ଦିନକର ରାକ୍ଷସ ଆଉ ଦେବତା ମାନଙ୍କ ମଧ୍ୟରେ ଗୋଟେ ଲଢେଇ ଲାଗିଲା, ଯୁଦ୍ଧ ଲାଗିଲା। କଣ ଭାରତ ପାକିସ୍ତାନ ସେଇଭଳିଆ ରାକ୍ଷସକୁ ରାକ୍ଷସ ମାରୁଛନ୍ତି ଦେବତାଙ୍କୁ, ରାକ୍ଷସ ଯେତେ ମାରୁଛନ୍ତି ଦେବତାଙ୍କର ଆଜ୍ଞା କିଛି ହଉନି, କିନ୍ତୁ ଦେବତା ମାନେ ଯେତେ ଥର ମାରୁଛନ୍ତି ରାକ୍ଷସଙ୍କୁ ଆଜ୍ଞା ଜଣ ଜଣ କରି ଟଳି ପଡିଲେ ରାକ୍ଷସ ଗଣ ଆଣେଣି ପଡିଗଲା ରାକ୍ଷସଙ୍କ କୂଳରେ। ଦେବତା ଆମକୁ ମାରୁଛନ୍ତି, ଆମେ ଦେବତାକୁ ମାରୁଛୁ, ଅଥଚ ଆମେ ମରୁଛୁ ଦେବତା ମରୁନାହାନ୍ତି। କାରଣଟା ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା କିରେ ଆମର ବଂଶ ନିପାତ ହବାକୁ ବସିଲାଣି। ଏ ଦେବତା ମାନେ ମରୁଛନ୍ତି, ଆମେ ମାରୁଛେ ସତ୍ୟ, ସେ ମରୁଛନ୍ତି ସତ୍ୟ, କିନ୍ତୁ ନିଦ୍ରାରୁ ଉଠିଲା ପରେ ପୁଣି ଉଠିକି ବଢୁଛି ଆମର ଛୁଡ଼ିଛି କଦମ୍ବା କାରଣଟା କଣ? ଦେବତା ମାନେ ଆଜ୍ଞା ଏକତ୍ରିତ ହେଲେ, ଦେବତା ମାନେ ଏକତ୍ରିତ ହେଲା ପରିପ୍ରେକ୍ଷୀରେ ରାକ୍ଷସ ମାନେ ମଧ୍ୟ ଏକତ୍ରିତ ହେଲେ। ଗୋଟେ ଭାଳେଣି ପଡିଲା ରାକ୍ଷସ କୂଳରେ, ଦେବତାକୁ ତ ଆମେ ମାରୁଛେ, ସେ ତ କାହିଁ ମରୁନାହାନ୍ତି, ଆମେ ତ ଆମର କଣ ବଂଶ ବୁଡିବାକୁ ବସିଲାଣି। କୋଦମ୍ବା ଦେବତା ଆମଛନ୍ତି, ଆମକୁ ଆମେ ମାରୁଛେ ଦେବତାଙ୍କୁ, ଦେବତାଙ୍କର ବଢୁଛି ଆମର ଛୁଟି। କାରଣ କଣ? କାରଣ କହିବେ କିଏ? ଗୁରୁଦେବ। ଚାଲ ତାର କରିବେ ମୋର ପଣ୍ଡିତ ମଣ୍ଡଳୀ। ଏହି ସମୟରେ ଏକତ୍ରିତ ହୋଇ ଦେବତା ଗଣ ଏବଂ ଏକତ୍ରିତ ହୋଇ ରାକ୍ଷସ ଗଣ, ଏହି ସମୟରେ ରାକ୍ଷସ ଗଣ ବିଚାର କଲେ ଏହାର କାରଣ କଣ, ଏହା କାହିଁକି ଦେବତା ମାନେ ମରୁନାହାନ୍ତି, ଏ କଥାକୁ ଜାଣିବା ପାଇଁ ଜଣେ ରାକ୍ଷସ କୁଳର ଦାୟାଦ ଥିଲେ, ନାମଟି ତାର ହୟଗ୍ରୀବ ରାକ୍ଷସ। ହୟଗ୍ରୀବ ପରାମର୍ଶ ଦେଲା ଯେ ଏ କଥା ଜାଣିବା ପାଇଁ ଆମେ ଗୋଟିଏ ସ୍ଥାନକୁ ଆଜି ଯିବାକୁ ପଡିବ। ତେଣୁ ରାକ୍ଷସ ମାନେ ଏକତ୍ରିତ ହୋଇ ବୋଲି ରାକ୍ଷସ ଯେ କରିଲେ ଗମ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚି ଗଲେ ରାକ୍ଷସ। ହୟଗ୍ରୀବ, ହୟଗ୍ରୀବ ତମେ କଣ ଆଣିପାରିବ? ସେ ଏଭଳି ଏକ ସ୍ଥାନରେ ଅଛି ଯେ ତମେ ଯେତେ ଚେଷ୍ଟା କଲେ ମଧ୍ୟ ଆଣିପାରିବ ନାହିଁ। ମୁଣ୍ଡକୁ ମୋଡିକି କୋଚିଆ ମୋଡିଲେ ମୋଡିଦେବି, ମାଲ ତାଲେ ପଳେଇ ଆସି। ହୟଗ୍ରୀବ ନାମେ ଦାନବ ହେଲା ଦଣ୍ଡାୟ এই সময় হয়গ্রীব রাক্ষস ঠিয়া হয়ে পড়া। আপন মতে আদেশ দিয়ন্তু, সে বিদ্যা দুইটাকে মু নিশ্চিত করায়ত্ত করিবি দেবতাঙ্ক নিকটে। শুক্রাচার্য আজ্ঞা হয়গ্রীবকে কহিলে, কলে সে এভଳି এক স্থাନରେ ଅଛି ସେ ବିଦ୍ୟା ଦୁଇଟା ଯେ ତମେ ଯେତେ ଚେଷ୍ଟା କଲେ ମଧ୍ୟ ଆଣିପାରିବନି। କୋଉଠି ଅଛି ଜାଣିଛ? ସେ ହଉଛି ବ୍ରହ୍ମାଙ୍କ ହସ୍ତରେ ଶୋଭା ପାଉଛି। ଯେଉଁ ଚାରୋଟି ବେଦ ଆଜି ଶୋଭା ପାଉଛି ବ୍ରହ୍ମାଙ୍କ ହସ୍ତରେ, ଋକ୍ ବେଦ, ସାମ ବେଦ, ଅଥର୍ବ ବେଦ, ଯଜୁର୍ବେଦ, ଯେଉଁ ଚାରୋଟି ବେଦ ଶୋଭା ପାଉଛି ସେଇ ଦୁଇଟି ବେଦ ମଧ୍ୟରେ ମାୟା ବିଦ୍ୟା ଏବଂ ସଞ୍ଜୀବନୀ ବିଦ୍ୟା ରହିଛି। ଯୋଉ ସାମ ବେଦ ରହିଛି ସେଥିରେ ରହିଛି ମାୟା ବିଦ୍ୟା। ଆଚ୍ଛା, ଆମେ ବ୍ରହ୍ମାକୁ ମର୍ଡର କରିବା। ଋକ୍ ବେଦରେ ରହିଛି ସଞ୍ଜୀବନୀ ମନ୍ତ୍ର। ଯଦି ସାମ ବେଦ ଆଉ ଋକ୍ ବେଦକୁ ତମେ କରାୟତ୍ତ କରିପାରିବ ବ୍ରହ୍ମାଙ୍କ ହାତରୁ, ତେବେ ତମ କୁଳଟା ରକ୍ଷା ପାଇଯିବ। ବ୍ରହ୍ମାକୁ ମର୍ଡର କରିବି। ମରୁଛି ତ୍ରିବାର ସତ୍ୟ ତଳେ ପଡି ଯାଇଛି। ଶୁକ୍ରାଚାର୍ଯ୍ୟ ଦେଖି ଶୁକ୍ରାଚାର୍ଯ୍ୟଙ୍କ ପାଦ ତଳ ହୟଗ୍ରୀବ ରାକ୍ଷସ। ହୟଗ୍ରୀବ କହିଲେ ଆପଣ
ମତେ ଆଶୀର୍ବାଦ କରନ୍ତୁ। ମୁଁ ନିଶ୍ଚିତ ସେ ବେଦପତିକୁ ଚୋରି କରି ନେଇ ଆସିବି। ଏହି ସମୟରେ ବ୍ରହ୍ମାଙ୍କ ହସ୍ତରୁ ଚୋରି କରିବା ପାଇଁ ଯେତେବେଳେ ହୟଗ୍ରୀବ ରାକ୍ଷସ ଶୁକ୍ରାଚାର୍ଯ୍ୟଙ୍କ କଥାରେ କହିଲା, ଆଶୀର୍ବାଦ କଲେ। ଶୁକ୍ରାଚାର୍ଯ୍ୟ ଆଦେଶ କଲେ, କହିଲେ ତୁ ଆଣିବୁ ଯେ ବ୍ରହ୍ମାଙ୍କ ହସ୍ତରୁ ବେଦ କେବେ ହେଲେ ତୁ ଆଣିପାରିବୁ। କାହିଁକି ନା ବେଦପତିକୁ ବ୍ରହ୍ମା କେତେବେଳେ ହିଁ ହସ୍ତରୁ ପରିତ୍ୟାଗ କରନ୍ତି। ଯାଉଛନ୍ତି ଥୁଅଉଛନ୍ତି। এই সময়ের হয়গ্রীব রাক্ষস কহিলা স্নান সময়ের বেদপতি নিশ্চিত ভাবে ব্রহ্মা তলে ধুলে সে সময়কে অবলোকন করি নিশ্চিত ভাবে বেদপতিকে নেই আসিপারি আশীর্বাদ করে দিয়েছেন শুক্রাচার্য। এই সময়ের শুক্রাচার্য মাল কহিদেলে ব্রহ্মা কেবল ব্রাহ্ম মুহূর্তরে যেতেবেলে স্নান দেখি গঙ্গারে স্নান সারি সূর্যদেবଙ୍କୁ জଳ ଅର୍ଘ୍ୟ ପ୍ରଦାନ କରନ୍ତି ଗୋଡ଼ ଉପରେ ଏହି ମୁହୂର୍ତ୍ତ ପାଇଁ ବେଦପତିକୁ ତଳେ କୁହନ୍ତି। ସେହି ସମୟରେ ତୁମେ ବେଦପତିକୁ ଆଣିପାରିବ ତେବେ ତମ ବଂଶ ରକ୍ଷା ପାଇଯିବ। ଆଶୀର୍ବାଦ କରିଛନ୍ତି ଆଜ୍ଞା ଶୁକ୍ରାଚାର୍ଯ୍ୟ। ଏହି ସମୟରେ ଆଶୀର୍ବାଦକୁ ଘେନା କରି ଏତେ ବୋଲି ହୟଗ୍ରୀବ ପରା କରିଲା ବ୍ରାହ୍ମ ମୁହୂର୍ତ୍ତକୁ ଅବଲୋକନ କରି ଯେତେବେଳେ ଗଙ୍ଗା କୂଳରେ ବା ସମୁଦ୍ର କୂଳରେ ପହଞ୍ଚି ଯାଇଛି ହୟଗ୍ରୀବ ରାକ୍ଷସ ଦେଖିଦେଲା ବ୍ରାହ୍ମ ମୁହୂର୍ତ୍ତରେ ଗଙ୍ଗାରେ ସ୍ନାନ ଶୌଚ ହୋଇ ବେଦପତିକୁ ସମୁଦ୍ର କୂଳରେ ଥୋଇ ବ୍ରହ୍ମାଜ୍ଞା ଜଳ ଅର୍ଘ୍ୟ କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ଏହି ସମୟରେ ହୟଗ୍ରୀବ ରାକ୍ଷସ ପହଞ୍ଚିଗଲା ବେଦପତିକୁ ଦେଖିଲା ମନରେ ବିଚାର କଲା ପହଞ୍ଚି ଯାଇଛି ସମୁଦ୍ର କୂଳରେ ଛୁଆ ହେଇଯାଇଛି ବେଦପତିକୁ ନେବି କର୍ତ୍ତବ୍ୟ ବିମୂଢ଼ ହୋଇ ଦଣ୍ଡାୟମାନ ହୋଇଛି ନିର୍ବାକ ଭାବରେ ଚାହିଁଛି। ମନ ମଧ୍ୟରେ ବିଚାର କରୁଛି ସମୟ ଯଦି ଗଡ଼ିଯିବ ସୂର୍ଯ୍ୟ ଅର୍ଘ୍ୟ ଛାଡ଼ିବା ପରେ ଯଦି ବ୍ରହ୍ମା ବେଦପତିକୁ ଧରି ପକାନ୍ତି ମୁଁ ତାକୁ ନେଇପାରିବି ନାହିଁ। এই সময়ের বিচার করুছি হয়গ্রীব রাক্ষস কোন বিচার কলা বলা মুড়ু মাইলে আপন ମାନଙ୍କର ଅତିବଲ୍ୟ ଭାଗବତର ବାକ୍ୟରେ ଛନ୍ଦ ହୟଗ୍ରୀବ ରାକ୍ଷସ ବିଚାର କଲା ବଲା ନା ଥିବ ବାଉଁଶ বলা চারোটি যাক বেদକୁ ନେଇ ମୁଁ ଚାଲିଯିବି। ଏତେ ବୋଲି ଚାରୋଟି ଯାକ ବେଦକୁ ଆଜ୍ଞା କୁଣ୍ଢେଇକି ଧରିଲା ବିଚାର କଲା ଏଇ ସମୟରେ ମୁଁ ଯଦି ନ ଯାଏ ବ୍ରହ୍ମା ଯଦି ତର୍ପଣ ଛାଡ଼ି ବେଦପତିକୁ ଚାହିଁ ଦିଅନ୍ତି ମୁଁ ତାକୁ ନେଇପାରିବିନି। ବେଦପତିକୁ ଚାରୋଟି ଯାକ ଧରି ଏତେ ବୋଲି ହୟଗ୍ରୀବ କରିଲା গুরুদেব মনস্কামনা পূর্ণ করে দিয়েছি। আরে তুমি রূপবেদ সামবেদ আনিল চারিটা কবিতা আনছি জোড়া করো। আরে বেদবিহীন ব্রহ্মাণ্ড অসম্ভব সৃষ্টিটা ধ্বংস পাইଯିବ। তুমি তো মরিব তা সহিত ଆମ ସମସ୍ତ ରାକ୍ଷସ କୂଳକୁ ମାରିବ।
ତମେ ଯେତେ ଶୀଘ୍ର ପାରୁଛ ଏ ଚାରୋଟି ଯାକ ବେଦକୁ ନେଇକି କୋଉଠି ଲୁଚେଇକି ରଖ। କୋଉଠି ଲୁଚେଇକି ରଖ। କଥା କଣ ଚାରିଟା ବେଦ ଏକା ତ ମୁଁ ଜାଣିପାରିଲିନି ମୋର ପଢା ଅଧିକା ମୁଁ ଜାଣିପାରିଲିନି ତେଣୁକରି ସବୁ ଯାକ କୁଣ୍ଡେ ମୁଣ୍ଡେ ନେଇକି ଆସିଲି ଆଉ କଣ କରିବ। ଆରେ ତୁମେ ତ ମରିବ ତା ସହିତ ତମ ରାକ୍ଷସ କୁଳ ଲୋପ୍ୟ ପାଇଯିବ। ଗୋଟେ କାମ କର ଏଇ ଦେଖ ଏଇଟା ହଉଛି ସାମ ବେଦ। ଏଇ ସାମ ବେଦରେ ରହିଥିବା ଋକ୍ ବେଦ এইটা হচ্ছে রূপ বেদ। এই রূপ বেদরে রয়েছে মায়া বিদ্যা। কার সে মায়া বিদ্যা মায়া বিদ্যাକୁ ଫଳରେ ତୁ ଗୋଟେ ମାୟା ରୂପକୁ ଧାରଣ କର। କାହିଁକି ନା ଏ ସ୍ଥଳ ଭାଗରେ ରହିଲେ ତୋର ମରିବାଟା ଅନିବାର୍ଯ୍ୟ। ନିଶ୍ଚିତ ଭାବରେ ମରିବୁ। ତୁ ଗୋଟେ କାମ କର ଏ ସମୁଦ୍ର ଗର୍ଭରେ ଚାରୋଟି ଯାକ ବେଦକୁ ନେଇ କୋଉଠି ଲୁଚେଇକି ରଖ। ସମୁଦ୍ର ଭିତରେ ତ କିଛି ରକ୍ଷା ପାଇଯିବା। ତେବେ ମୁଁ ମାୟା ରୂପ ଧରି ସମୁଦ୍ର ଭିତରେ ବସିବି। ଏ ମାୟା ବିଦ୍ୟା ଫଳରେ ଗୋଟିଏ ଜଳଚର ରୂପକୁ ତୁ ଧାରଣ କର। ଠିକ ଅଛି ଗୁରୁଦେବ ପଶିଲି ତାହେଲେ। ସେଦିନ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ମାୟା ବିଦ୍ୟା ଫଳରେ ପୂରଣ କରୁଛି। ଆଜି ମୋ କଳ୍ପନାଟା ପୂରଣ କରିବୁ ବୋଲି କଳ୍ପବଟକୁ ଯାଇକି କୁଣ୍ଢାଇଛି ଶଙ୍ଖାସୁର। କଳ୍ପବଟ ମୋ କଳ୍ପନା ଆଜି ତୁ ପୂରଣ କରିବୁ। ନାରାୟଣଙ୍କର କବଳରୁ ମୋତେ ରକ୍ଷା କରିବୁ। ଏ କଥା ଯେତେବେଳେ କଳ୍ପବଟକୁ ଆଲିଙ୍ଗନ ସ୍ୱରୂପ କହୁଛି ଏଣେ ଶଙ୍ଖାସୁର ଏଣେ ମୋଚାତ ଭାଗରେ ନାରାୟଣ କଲେ ମୋ ମାୟା ମୋତେ ଭାବକୁ ଦେଖିଯିବା ନାମ ମୁକଳ ଇଏ ଶଙ୍ଖାସୁର ଥରେ ବିଚାର ମନରେ ସ୍ଥିର କରିଛି ଏ କଳ୍ପବଟ ତାକୁ ରକ୍ଷା କରିବ। ଆଦେଶ ଦେଇଦେଲ ପଶ୍ଚାତ ଭାଗରେ ଥାଇ ନାରାୟଣ ବଳରେ କଳ୍ପବଟ ଗୋଟାଏ ଘଣ୍ଟକୁ ତୁ ଆଜି ରକ୍ଷା କରିବୁ ତା କେବେ ହୋଇପାରିବ। ଏ ତ ଗୋଟେ ଚୋରି କରିଛି ଗୋଟେ ଚୋର ତାକୁ ତୁ କଣ ରକ୍ଷା କରିବୁ। ଆଜି ମୁଁ ତାକୁ ଶାସ୍ତି ପ୍ରଦାନ କରିବି। ଏ ଘଣ୍ଟଟାକୁ ଆଜି ମୁଁ ଦଣ୍ଡ ପ୍ରଦାନ କରିବି। ଆଦେଶ ଦେଇଦେଲେ ସୁଦର୍ଶନକୁ ସୁଦର୍ଶନ ଏ ଘଣ୍ଟଟାକୁ ଗୋଟେ ଶାସ୍ତି ପ୍ରଦାନ କର। ବୋଲି ସୁଦର୍ଶନ କରିଲା ଗମନ ଶଙ୍ଖାସୁରର ମସ୍ତକରେ ପଡି ଆଜ୍ଞା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଲା। ହସୁଛି ଶଙ୍ଖାସୁର ଗଣ୍ଡିଟା ଗୋଟାଏ ଜାଗାରେ ଛଟପଟ ହଉଛି ମୁଣ୍ଡଟା ଗୋଟାଏ ଜାଗାରେ ପଡି ହସୁଛି। ଜୀବନ ଯାଉନି ଶଙ୍ଖାସୁରର। ବିଚାର କଲା ନାରାୟଣ ହସ୍ତରେ ପଡି ଯେକି ମୁଁ ମୁକ୍ତି ପାଇଯିବି। ଏ କଥାକୁ ପାଥେୟ କରି ଶଙ୍ଖାସୁର ସେଦିନ ହସୁଛି କରି ହସୁଛି କଲା ହେ ପ୍ରଭୁ ନାରାୟଣ ଆଜି ମୋତେ ସିନା ଆପଣ ମୋ ମୁଣ୍ଡରୁ ଗଣ୍ଡିଟା ଅଲଗା କରି ଯାଇଛନ୍ତି ମୁଁ ମୁକ୍ତି ପାଇଯିବି ସତ୍ୟ କିନ୍ତୁ ଆପଣ ଏ ସମୟରେ ମୁଁ ଆପଣଙ୍କୁ କେଇଟା କଥା ମାଗିବି ଆପଣ ମୋତେ ପ୍ରଦାନ କରିବେ। କରିଦେଲେ କଥାକୁ କରିଦେଇଛନ୍ତି ପ୍ରଭୁ ନାରାୟଣ ଫଳରେ ଶଙ୍ଖାସୁର ତୁ କଣ ମାଗୁଛୁ ମାଗିବି ପ୍ରଭୁ। ଭାରତୀୟ ସମ୍ବିଧାନରେ ଲିପିବଦ୍ଧ ହେଇକି ଅଛି ଜଣେ ଫାଶୀ ପାଇବା ପୂର୍ବରୁ ତାର ଶେଷ ଇଚ୍ଛାଟା ପୂରଣ କରାଯାଏ। ତୁ କଣ ମାଗିବା କଥା ଏଇ ବେଳରେ ମାଗିନେ ହଉଛୁ। ମୁଁ ପ୍ରଭୁ 5ଟି ବର ମାଗିବି ଆପଣ ସତ୍ୟ କରନ୍ତୁ। ଶଙ୍ଖାସୁର 5ଟି ବର ମାଗିବି ଆପଣ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ଉପରେ ଧର୍ମ ଦେବତା ତଳେ ବସୁ ମାତା କୀର୍ତ୍ତ ସଦିକକୁ ସାକ୍ଷୀ ରଖି ମାରି ସତ୍ୟ କରୁଛି ତୁ ଯାହା ମାଗିବୁ ମୁଁ ତତେ ପ୍ରଦାନ କରିବି କିନ୍ତୁ ମୃତ୍ୟୁଦଣ୍ଡ ଆଉ ଫେରେଇବା କଥା କହିବୁନି ପ୍ରଭୁ। ଏବେ ମୁଁ ମାଗୁଛି ଆପଣ ଶୁଣନ୍ତୁ। ଶଙ୍ଖାସୁର ମାଗିଲା ସେଦିନ କହିଲା ପ୍ରଭୁ ଆଜି ଠାରୁ ମୁଁ ତ ମରିବି ଆପଣ କଣ କରି ମରି ମୋ ମୁଣ୍ଡ ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇ ସାରିଛି କିନ୍ତୁ ମୁଁ ଏଇ ବର ଆପଣଙ୍କୁ ମାଗୁଛି ଆଜି ତୋର ଏ ନୀଳାଚଳ ଧାମଟା ମୋରି ନାମରେ ଆଜି ନାମିତ କରିବ। ମୋ ନାଁରେ ଆପଣ ଆଜି ରେଷ୍ଟ୍ରି କରିଦେବା କାଗଜ କଲମ କରିଦେବେ ପଟ୍ଟା କରିଦେବେ କଥା ତୁ କହିଦେଲେ ପ୍ରଭୁ ନାରାୟଣ ଫଳରେ ଶଙ୍ଖାସୁର ପ୍ରଭୁ ଏ ନୀଳାଚଳ ଧାମର ନାମ ଆଜି ଠାରୁ ହେଲା ଶଙ୍ଖ କ୍ଷେତ୍ର।
नाम अनुसार यार ना है शंख क्षेत्र पाद तले पड़ा शंखासुर बोला प्रभु मो नाम सीना आपण शंख क्षेत्र करदेले किंतु आपण मो मुंडटा गंडीटा गोटे अलग अलग स्थान रे पड़ी मो मुंडटा आपण भई एक स्थान रे रखिबे जे कि मो सदा सर्वदा पूजा पाइबी टेकी देले तथास्तु करी देले प्रभु नारायण फल शंखासुर तोर मुंडटा सबुदिन लगी मुझे बाम हस्तर मोर आयुध करी धारण कली रे शंखासुर मुंडटा को आपण नारायण आज्ञा जो चतुर्धा मूर्ति को धारण करथिले जो शंख चक्र गदा पद्म धारण करथिले प्रथम आयुध हैला शंख देखि शंखासुर बोला प्रभु मु सिना आपण को हस्तर शोभा पाइबी सबदिन लगी पूजा पाइबी मो गंडीटा परा देले छोट मोट होउची ताकू कोठी रख नारायण हाथ टेकी फल शंखासुर मुंडटा को मु आयुध करी धारण कली तो पूजा पाइबे तो पंडिता को गोटे जगार रखा स्थिर कर देखा आदेश देदेले सुदर्शन को पुनर्वा सुदर्शन ये शंखासुर गंडीटा को तू नहीं कोठी रखिदे तेणु आज्ञा पाई सुदर्शन करिला शंखासुर गंडी ऊपर जाकि पड़ा खंड विखंडित कर काटी पकई शंखासुर गंडी निकट को चली जाइए सुदर्शन चक्र खंड खंड कर काटी पकई पाद तले पड़ी शंखासुर बोला प्रभु मो गंडीटा को कौन कल आपण कौन काटी काटी खंड विखंडित करदेले कौन कल मु आपन को कहिथिली गोटे भल जगह रे रखिबा पई मते रखिबा तो मते काटी छिचेत्रा करदलो रखिदेले शंखासुर गंडीटा को अवलोकन करूथि प्रभु नारायण खंड खंड करिया जा बाई से खंड हेई जाई छी शंखासुर गंडीटा या सेदिन 22 खंड हेई जाई नारायण काल विलंब न करी शंख क्षेत्र रे ये सिंह द्वारा निकट रे 22 कवच करी देले